ଆପଣ ଯଦି ଗାଡ଼ି ଚଳାଉଛନ୍ତି କିମ୍ବା ଆପଣଙ୍କ ନାଁରେ କୌଣସି ଗାଡ଼ି ଅଛି ତେବେ ସାବଧାନ ହୋଇଯାଆନ୍ତୁ କାରଣ ଏଣିକି ଯେକୌଣସି ଲୋକ ବି ଆପଣଙ୍କ ନାଁରେ କରିପାରିବ ଅଭିଯୋଗ ଆଉ ଅଭିଯୋଗ କଲେ ଟ୍ରାଫିକ୍ ନିୟମ ଅବମାନନା କରିଥିବା ଗାଡ଼ି ମାଲିକଙ୍କ ପାଖକୁ ଯିବ ଇ ଚାଲାଣ ଆପଣ ବିନା ହେଲମେଟରେ ଗାଡ଼ି ଚଳାଉଥିବାର ଫଟୋ ଉଠାଇ ଅବା ଭିଡ଼ିଓ କ୍ଲିପ୍ କରି ପରିବହନ ବିଭାଗର ମୋବାଇଲ ଆପ୍ରେ ଅଭିଯୋଗ କରିପାରିବେ ଯେ କେହି ଏହାପରେ ରାଜ୍ୟ ପରିବହନ ପ୍ରାଧିକରଣ ତାର ସତ୍ୟାସତ୍ୟ ଯାଞ୍ଚ କରି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନିକଟକୁ ଇ ଚାଲାଣ ପଠାଇବ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ସୂଚନା ଅନୁସାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଉପରେ ନଜର ରଖିବାକୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନେକ୍ସଟ ଜେନ୍ ଏମ୍ ପରିବହନ ଆପ୍ଲିକେସନରେ ସିଟିଜେନ୍ ସେଣ୍ଟିନେଲ୍ ନାମକ ବିକଳ୍ପ ରଖାଯାଇଛି ଏହି ଆପ୍କୁ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ବିକଶିତ କରିଛି ଏହି ଆପ୍ ମାଧ୍ୟମରେ ସତର୍କ ନାଗରିକ ରାସ୍ତାରେ ହେଲମେଟ୍ ପିନ୍ଧିନଥିବା ଗାଡ଼ି ଚାଳକଙ୍କ ଫଟୋ ଅବା ଭିଡ଼ିଓ ଅପଲୋଡ୍ କରିପାରିବେ ଯେଉଁମାନେ ଏହି ଫଟୋ ବା ଭିଡ଼ିଓ ପଠାଇବେ ସେମାନଙ୍କର ନାଁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯିବ ତେବେ ସଡ଼କ ନିରାପତ୍ତା ସମସ୍ତଙ୍କ ଦାୟିତ୍ୱ ଓ ବିନା ହେଲମେଟରେ ଗାଡ଼ି ଚଳାଚଳ କରୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖିବା ପାଇଁ ପରିବହନ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ାଯାଇଛି ଏପରିକି ଗ୍ରାମାଞ୍ଚଳରେ ଓ ରାଜପଥଗୁଡ଼ିକରେ ଗାଡ଼ି ଚାଳକମାନେ ଏବେ ବି ଅଧିକାଂଶ ସଂଖ୍ୟାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବାର ଦେଖିବାକୁ ମିଳୁଛି ଯାହାଫଳରେ ଦୁର୍ଘଟଣା କମିବାର ନାଁ ନେଉନାହିଁ ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ସାଧାରଣ ଲୋକ ଅର୍ଥାତ୍ ସତର୍କ ନାଗରିକଙ୍କ ସହଯୋଗ ଲୋଡ଼ାଯାଇଛି ବ୍ୟୁରୋ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା